ସମସ୍ତେ କୁହନ୍ତି କି ଗୋଟେ ଝିଅର ଜୀବନ ବହୁତ କଷ୍ଟ, କିନ୍ତୁ ଯେ ଗୋଟେ ପୁଅର ଜୀବନ ସହଜ ସେଇଟା ବି ଭାବିବାଟା ଭୁଲ। ଯେଉଁ ପୁଅ ଘରେ ପୁରା ଲାଲସାବ ଭଳି ରହୁଥିଲା, କାହାର କଥାରେ କିଛି ଖାତିର ହିଁ ନଥିଲା। ବାପା କହୁଥିଲେ କି ତୋ ସାଙ୍ଗର ପିଲା କେତେ କ'ଣ କଲେଣି, ତୁ ଘରେ ବସି ଖାଲି ଅନ୍ନ ଧ୍ୱଂସ କର। ଆଉ ସେ ରାଗିକିରି କହୁଥିଲା ମୁଁ ଦିନେ ଘର ଛାଡ଼ି ଚାଲିଯିବି, ଆଉ ଆସିବିନି। ଆଉ ଠିକ୍ ସେମିତି ସେ ବାହାରକୁ ଗଲା ପରେ ସେ ଏବେ ଚାହିଁଲେ ବି ଘରକୁ ଆସିପାରୁନି। ଘରେ ରହିଲା ବେଳେ ବାପାଙ୍କ ପକେଟରୁ ପଇସା ଆଣିକି ସେ ଅଏସ୍ କରୁଥିଲା, ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଥିଲା। କିନ୍ତୁ ଏବେ ନିଜେ ଇନକମ୍ କରିକିରି ବି ସେତିକି ଖୁସି ନାହିଁ ଯେତିକି ଖୁସି ବାପା ପଇସାରେ ସେ ଖୁସି ହେଇପାରୁଥିଲା। ଘରେ ତ ସବୁ ପ୍ରକାର ଖାଇବା ହେଲା ପରେ ବି ତା ମନ ରୁଚୁନଥିଲା, କିନ୍ତୁ ଏବେ ଭାତ ଡାଲିରେ ବି ଶାନ୍ତି ହେଇଯାଉଛି, ଆଉ ଚୁଡ଼ା ବିସ୍କୁଟ ଖାଇକି ରହିଯାଉଛି, ଆଉ କହିଦେଉଛି ଯାହା ଟିକେ ମିଳିଲେ ଖାଇଦେବା କଥା। ଯେଉଁ ପୁଅ ଘରର ଗୋଟେ ବୋଲ କରୁନଥିଲା, ଏବେ ବାହାରେ ସେ ବହୁତ କଷ୍ଟ କାମ ବି କରିବାକୁ ପଛଉନି। ଯେଉଁ ପୁଅ ଦେହ ଖରାପ ହେଲେ ମାଆଙ୍କୁ ପାଖରୁ ଛାଡ଼ୁନଥିଲା, ଆଉ ଘର ସାରା ଜାଣୁଥିଲେ ଯେ ପୁଅର ଦେହ ଖରାପ ଅଛି, ସେଇ ପୁଅ ଏବେ ଦେହ ଖରାପ ହେଲେ ବି ଲୁଚେଇ ଦେଉଛି। ଘର ଲୋକ ନ ଜାଣନ୍ତୁ କି ମୋ ଦେହ ଖରାପ ଅଛି ବୋଲି। ଗୋଟେ ପୁଅ ଜୀବନ ବି ଏତେ ସହଜ ନୁହେଁ ଆମେ ଯେତିକି ଦେଖିପାରୁଛେ। ସେମାନେ ବି ବହୁତ କଷ୍ଟରେ ଥାଆନ୍ତି। ଆମେ ତ କାନ୍ଦିପାରୁ, ସେମାନେ କାନ୍ଦି ବି ପାରନ୍ତିନି। କାହିଁକି ନା କୁହନ୍ତି ପୁଅମାନଙ୍କ ଆଖିରେ ଲୁହ ଶୋଭା ଦିଏନି। କାଳେ କିଏ ନ କହିଦେଉ ଯେ ଝିଅ ପିଲା ଭଳି କ'ଣ କାନ୍ଦୁଛୁ। ହେଲେ ଗୋଟେ ଝିଅଠୁ ବି ଗୋଟେ ପୁଅ ଅଧିକା କାନ୍ଦେ। ବାହାରେ ରହି ରୋଜଗାର କରୁଛି, କିନ୍ତୁ ନିଜ ପାଇଁ ଯେତିକି ନୁହେଁ ଘର ପାଇଁ ସେତିକି ପଠେଇ ଦେଉଛି, ଆଉ ନିଜେ ବହୁତ ଆଡ଼ଜଷ୍ଟରେ ଚଳିଯାଉଛି, ଆଉ ସବୁବେଳେ କହୁଛି ମୁଁ ଭଲରେ ଅଛି। ଗୋଟେ ପୁଅ ତ ସେତେବେଳେ ବି ବହୁତ କଷ୍ଟ ପାଏ ଯେତେବେଳେ ଶୁଣେ ତା ମା' ବହୁତ ଅସୁସ୍ଥ ଅଛନ୍ତି। ସେତେବେଳେ ବି ଗୋଟେ ପୁଅ ବହୁତ କଷ୍ଟ ପାଏ ଯେତେବେଳେ ବାପାର ବୋଝକୁ ସେ ହାଲକା କରିପାରେନି। ସେତେବେଳେ ବି ଗୋଟେ ପୁଅ ବହୁତ କାନ୍ଦେ ଯେତେବେଳେ ତା ଭଉଣୀ ପର ଘରକୁ ଚାଲିଯାଏ। ସେତେବେଳେ ବି ଗୋଟେ ପୁଅ ବହୁତ କାନ୍ଦେ ଯେତେବେଳେ ଗୋଟେ ପ୍ରେମିକା ତାକୁ ଧୋକା ଦେଇଦିଏ। ଗୋଟେ ପୁଅର ଜୀବନ ବି ଏତେ ବି ସହଜ ନୁହେଁ।